ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ସଣ୍ଡେର ଇଭିନିଂ କେମିତି ଥିଲା। ଏଇ କୁଡ଼ା ସହିତ ସହିତ ସନ୍ଧ୍ୟାବେଳ ବିତେଇବାକୁ ପଡ଼ୁଥିଲା। ଦେଖନ୍ତୁ, ତା ସହିତ ମୋ ଝିଅ, ସେ ସେଠି ବସି କ'ଣ କାର୍ଯ୍ୟ କରୁଛି, ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା କହିଦେଉଛି, ଆପଣମାନେ ଯଦି କପଡ଼ା ଠିକ୍ ସମୟରେ ଭାଙ୍ଗିନେ, ମୋର ଭଳିଆ ୱିକେଣ୍ଡରେ ଏମିତି ଧରିକି ବସିବେ। ଦେଖନ୍ତୁ, ସତରେ କହନ୍ତି, ଝିଅ ଥିଲେ କାମରେ ସାହାଯ୍ୟ କରେ। ଦେଖନ୍ତୁ, ମୋ କପଡ଼ା ଭଙ୍ଗା ଦେଖି ଗୁଡୁଲୁ ବି ତା ଟାୱାଲ ଫାୱାଲ ସବୁ ସଜାଡ଼ିକି ଭାଙ୍ଗି ଭାଙ୍ଗିକିନା ରଖିଦେଉଛି, ରଖୁଛି। ତାପରେ ଦେଖନ୍ତୁ, କେମିତି କାମ ବି ମଧ୍ୟ ମୋ ସହିତ ଲଗାଉଛି। ମୋର ସବୁ ସଜଡ଼ା ସଜଡ଼ି ରହିଗଲା। ମୁଁ କାମ ସାରିକି, ଗୁଡୁଲର ଥିଲା ସ୍କୁଲରେ କାଉ ଡିଜାଇନ୍ ବନେଇବାର। ମୁଁ ଏମିତି କାଉର ବଡ଼ିଟାକୁ କିଛି ସେପ୍ ଦେଇ ଦେଇଥିଲି। ମୋ ଦେଖା ଦେଖି ଗୁଡୁଲୁ ବି ସେପଟେ ମୋତେ ଭିଡ଼ୁଛି, "ମାମା, ମୋତେ ବି ଦିଅ, ମୋତେ ବି ଦିଅ, ମୋର ବି କରିବାର ଅଛି, ମୋ ପାଇଁ ବି ଗୋଟେ କରିଦିଅ।" ଆପଣମାନେ କହିବେ ତ, କାଉ ଡିଜାଇନଟା କେମିତି ଦେଖାଯାଉଛି ଆପଣମାନଙ୍କୁ? ମୋ ଦେଖା ଦେଖି ସାରି ମୁଁ ତାକୁ ବି ମଧ୍ୟ ଏମିତି ଗୋଟେ ୟୁଜ୍ ଆଣ୍ଡ ଥ୍ରୋ କପ୍ ଦେଇ ଦେଇଥିଲି। ସେ ବି ତା ଦେହରେ ଦେଖନ୍ତୁ କାଉ ଡିଜାଇନ୍ କରୁଛି। ମୁଁ ତାକୁ ପଚାରିଲି, "ମାମା, କାଉରେ କ'ଣ କରୁଛୁ?" ମୋତେ ସେ କ'ଣ କହୁଛି ଶୁଣନ୍ତୁ। ଗୁଡୁଲ ଚାଲିଛି ଏଠି କଲର୍। ଆମର ଚାଲିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତା କାଉର କଲର୍ ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ସେ ତାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ କରିଥିଲା। ଆଉ ମୁଁ ଏଠି ରେଡ଼ି କରିନେଇଥିଲି ଖାଇବା। ଖାଇବାରେ ଦେଖନ୍ତୁ, ରୁଟି ଆଉ ସନ୍ତୁଳା ବନେଇଥିଲି। ଏଇ ସନ୍ତୁଳାକୁ ମୋର ଏମିତି ଅବସ୍ଥା କରିଥିଲା ରାତି 10:30ରେ, ଆପଣମାନେ ଭାବି ବି ପାରିବେନି। ଏଥିରେ ପକାଇଥିବା ଜହ୍ନି ଆଉ କାଙ୍କଣ ମୋ ସନ୍ତୁଳାକୁ କଲରାଠୁ ବି ଅଧିକ ପିତା କରିଦେଇଥିଲେ। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଯେବେ ବି ଜହ୍ନି କାଟୁଛନ୍ତି, ତାକୁ ଆଗ ଟିକେ ଟେଷ୍ଟ କରିଦେବେ। ତାହେଲେ ମୋରି ଭଳିଆ ରାତି ଅଧରେ ଏମିତି ହଇରାଣ ହେବେ। ସନ୍ତୁଳା ସବୁତିକ ଗଲା ମୋର ଡଷ୍ଟବିନ୍କୁ। ତାପରେ ମୁଁ ପିଆଜ, କଞ୍ଚା ଲଙ୍କାକୁ କାଟି କୁଟି ଦେଇ ହଜବେଣ୍ଡକୁ ପଠାଇଥିଲି ଅଣ୍ଡା ଆଣିବା ପାଇଁ। ସିଏ ଅଣ୍ଡା, ଦେଖନ୍ତୁ ଦେଖନ୍ତୁ, ମୁଁ କେତେ ଶୀଘ୍ର କାମ ସାରି ଦେଉଛି କ'ଣ କ'ଣ କରିକି। ମୁଁ ଅଣ୍ଡା ଭୁଜିଆଟି ତାଙ୍କ ପାଇଁ ପ୍ରସ୍ତୁତ କରିଦେଇଥିଲି। ଅଣ୍ଡା ଭୁଜିଆରେ ପଡ଼ିଥିଲା ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଟମାଟୋ ବଗେରା ବଗେରା ବଗେରା, ବହୁତ କିଛି ଥିଲା ସେଥିରେ। ତା ସହିତ ଥିଲା କଞ୍ଚା ସୋରିଷ ତେଲ ଟିକେ ଅଣ୍ଡା ଭୁଜିଆ ବନ୍ଦ କରିବା ପୂର୍ବରୁ। ମୋ ଭଏସ୍ରୁ ଆପଣମାନେ ଜାଣିଥିବେ, ମୋ ଭଏସ୍ରେ ପୁରା ବ୍ୟାଣ୍ଡ ବାଜିକି ଅଛି। କାହିଁକି ନା ମୋର କାଲି ରାତିର ଖାଇବା, କାଲି ରାତିର ଖାଇବାରେ ମୋର କ'ଣ ଥିଲା ଜାଣିଛନ୍ତି ନା ନାଇଁ? କଞ୍ଚା ଟମାଟୋ, ପିଆଜକୁ ମୁଁ ପୋଡ଼ି ଦେଇଥିଲି, ଗ୍ୟାସ୍ ପରେ ଏମିତି ପୋଡ଼ି ଦେଇଥିଲି। ତା ସହିତ ଆମ୍ବୁଲ କଞ୍ଚା ଲଙ୍କାର ଗୋଟେ ପାଗ। କାହା କାହା, ମୋତେ କମେଣ୍ଟ କରି କହିବେ ତ, କାହାକୁ ଆମ୍ବୁଲ ପାଗ ଭଲ ଲାଗେ? ପଖାଳ ଭାତ ଆମ୍ବୁଲ ପାଗକୁ ଖାଇବାର ତ ମଜା ହିଁ କିଛି ଅଲଗା। ଆଉ ଗୋଟେ କଥା ମୋତେ କହିବେ ତ, ଛଟପଟରେ କ'ଣ ଆଉ ବନି ହେବ ଯେମିତି ତରକାରୀ? ଏମିତି ହଇରାଣ ହେଲେ ଆପଣମାନେ କ'ଣ କରନ୍ତି ରାତିରେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।